ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ହଁ, ସକାଳୁ ସକାଳୁ ନଣନ୍ଦ ଓ ନଣନ୍ଦେଇ ସହିତ ଆମେ ବାହାରି ପଡ଼ିଥିଲୁ ବାବାଧାମ ବା ଯେଉଁଟାକି ବୈଦ୍ୟନାଥ ଧାମ କୁହାଯାଏ, ଦର୍ଶନ କରିବା ପାଇଁ। ସେଇଟା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଆପଣ ଲଙ୍କାପତି ରାବଣ ଆଉ ଶିବଙ୍କ କାହାଣୀ ଜାଣିଥିବେ, ଯେଉଁଟାକି ରାବଣ ଶିବଙ୍କୁ ପ୍ରସନ୍ନ କରିକି ତାଙ୍କୁ ଲଙ୍କା ନେଇକି ଆସୁଥିବ ସବୁଦିନ ପାଇଁ, ଯେଉଁଟାକି ନେଇକି ଆସିଲା ବାଟରେ ଶିବ ତାଙ୍କୁ କହିଥିବେ, "ତୁ ଯେଉଁଠି ହିଁ ମୋତେ ରଖିଦେବୁ, ମୁଁ ସେଇଠି ହିଁ ରହିଯିବି।" ଆଉ ତାଙ୍କୁ ରାବଣ ଗୋଟେ ଜାଗାରେ ରଖିଦେଇଥିବ, ତଳେ ରଖିଦେଇଥିବେ, ଯେଉଁଠିକି ଯେଉଁ ବାବା ବୈଦ୍ୟନାଥ ଧାମ ବା ବାବା ଧାମ ନାମରେ ପରିଚିତ, ଯେଟାକୁ ଦେଓଘର ବି କୁହାଯାଏ। ଖାଇବା ପିଇବା ଟିକେ ସକାଳୁ ଖାଇନଥିଲୁ, ସାରିକି ବାହାରିଲୁ। ଜଳଖିଆ ଖାଇକି ଦୁଇ ଅଢ଼େଇ ଅଢ଼େଇ ଘଣ୍ଟା ପରେ ଲାଗିଥିଲା ଆମକୁ ପହଞ୍ଚିକି। ଗରମ ତ ସେଦିନ ବହୁତ ହି ଥିଲା, ମାନେ ବହୁତ ହି ଗରମ। ଆଉ ମୁଁ ମାନେ କହିବାକୁ ଚାହୁଁଛି ଯେ ଗରମ ଦିନରେ ନ ଯିବାଟା ହିଁ ବହୁତ ଭଲ। ଆଉ ଆମକୁ ସେଠି ଗୋଟେ ବ୍ରାହ୍ମଣ କହିଥିଲେ ଯେ ତୁମେ କାର୍ତ୍ତିକ ମାସରେ ଆସିବ, ବହୁତ ବଢ଼ିଆ, କାହିଁକିନା ସେ ଟାଇମ୍ରେ ଟିକେ ଟିକେ ଥଣ୍ଡା ଥାଏ ଆଉ ବହୁତ ଭଲ ଥାଏ ବି। ସେପରେ ଆମେ ପ୍ରଥମ ଥର ଯାଇଥିଲୁ, ଜାଣିନଥିଲୁ ନା କିଛି। ତ ଯାଇକି ପହଞ୍ଚିକି ଚନ୍ଦନ ଟୀକା ଲଗେଇକି ଦର୍ଶନ କରିବାକୁ ଭିତରକୁ ବାହାରି ପଡ଼ିଥିଲୁ। ହଁ, ପୁଣି ନନାମାନେ ଆମମାନଙ୍କୁ ପତି ପତ୍ନୀ ଭିତରେ ସଂକଳ୍ପ କରାଇଲେ। ସେଠୁ ପାଣି ଜଳ ଯେଉଁ ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ ଫୁଲ, ବେଲପତ୍ର ସବୁ କିଣିକି ବାହାରି ଚାଲିଲୁ। ଆଉ ପିସୁ ବହୁତ ଦୁଷ୍ଟ ହେଉଥିଲେ। ଦୁଷ୍ଟ ମାନେ କ'ଣ, ଗରମ ହେଉଥିଲା ନା, ତ ସେମାନଙ୍କୁ ଦୁଇ ଜଣଙ୍କୁ ସମ୍ଭାଳିବା ବି କଷ୍ଟ ହୋଇଯାଇଥିଲା। ହଁ, ତ ଆମେ କ'ଣ କଲୁ ନା, ଲମ୍ବା ଲାଇନ୍ ଥିଲା। ସାଧାରଣ ଜେନେରାଲ୍ ଲାଇନ୍ ଯେଉଁଟା ବହୁତ ଲମ୍ବା, 3-4 ଘଣ୍ଟା ଆମକୁ ଲାଗିଥାନ୍ତା ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଭିଆଇପି ଲାଇନ୍ରେ ଏକ୍ସଟ୍ରା ପଇସା ଦେଇକି ପଳେଇଥିଲୁ, ଯେଉଁଟାକି ବହୁତ ଭଲ କଲୁ, କାହିଁକିନା ଗୋଟେ ଘଣ୍ଟା ଭିତରେ ଆମକୁ ଦର୍ଶନ ହେଇଗଲା। ଆଉ ଛୋଟ ପିଲା ଦୁଇଟାଙ୍କ ନା ବହୁତ ହଇରାଣ କରିଥାନ୍ତେ ଯଦି ଆମେ ସେ ଲାଇନ୍ରେ ଯାଇଥାନ୍ତୁ। ଫିର୍ ବି ଏ ଲାଇନ୍ରେ ବହୁତ ଭିଡ଼ ଥିଲା। ଆଉ ଯେତେବେଳେ ଆମେ ସେ ଘର ଭିତରକୁ ପଶିଲୁ ଲିଙ୍ଗକୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ବାବରେ, ପୁରା ଦଳା କଚଡ଼ା ତା ଭିତରେ। ତ ତା ଭିତରେ ମୁଁ ଭିଡ଼ିଓ କରିପାରିନି, ଯେଉଁଟାକି ସେଠି ଭିଡ଼ିଓ ଆଲାଉ ଅଛି, ମୁଁ ସେଠି ଭିଡ଼ିଓ କରିପାରିଲିନି। ପର ତା ଭିତରେ ମାନେ ଭଲସେ ଦର୍ଶନ କରିକି ଏବେ ଆସିକି ବାହାରେ ଖେଳୁଥିଲୁ। ମାନେ ଛୁଆ ଦୁଇଟା ଖେଳୁଥିଲେ, ଆମେ ଦୁଇ ଜଣ ପାଣି ପିଇକି ଥୋଡ଼ା ଟିକେ ରେଷ୍ଟ କରିକି ଫଟୋ ଫଟୋ ଉଠାଉଥିଲୁ। ତାପରେ ଗରମ ଯୋଗୁଁ ଆଉ କୁଆଡ଼େ ବି ଯାଇପାରିଲୁନୁ, ସିଧା ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ ଗରମ ଥିଲା। ଆଉ ଆସି ସନ୍ଧ୍ୟା 6 ସୁଦ୍ଧା ଘରେ ପହଞ୍ଚି ଯାଇଥିଲୁ। Thank you.